ବିକାଶ ନାଁରେ ଚବିଶ ବର୍ଷର ବିଜେଡି ସରକାରଙ୍କ ମିଛ ପ୍ରଚାରର ପ୍ରମାଣ। କଳାହାଣ୍ଡି ଧର୍ମଗଡ଼ରେ ପିଇବା ପାଣି ନେଉଛି ଲୋକଙ୍କ ଜୀବନ। କିଡ଼ନୀ ରୋଗରେ ତିନି ବର୍ଷରେ ଦଶରୁ ଅଧିକ ଲୋକଙ୍କ ମୃତ୍ୟୁ। ପନ୍ଦର ଜଣ ଏବେ ବି ଆକ୍ରାନ୍ତ। କୁଆଡ଼େ ଯାଉଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ ଖର୍ଚ୍ଚ କୋଟି କୋଟି ଟଙ୍କା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ ଘୁମର ଚାଉଳିଆପଡ଼ା ଗାଁ। ତିନିଶହରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏ ଗାଁରେ ଆତଙ୍କ ଖେଳାଇଛି କିଡ଼ନୀ ରୋଗ। ଗତ ତିନି ବର୍ଷ ଭିତରେ ଦଶରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ବି ବହୁ ଲୋକ ଆକ୍ରାନ୍ତ। ଜିଲ୍ଲା ଓ ଜିଲ୍ଲା ବାହାରେ ଚିକିତ୍ସିତ ହୋଇ ସର୍ବସ୍ୱାନ୍ତ ହେଉଛନ୍ତି। ଆର୍ଥିକ ସମ୍ବଳ ଶେଷ ହେବା ପରେ ଅନେକ ପରିବାର ତ ହାତ ଟେକି ଦେଉଛନ୍ତି। ପାଣି ପିଇବା ଯୋଗୁଁରୁ ତ କିଡ଼ନୀ ମାନେ ପ୍ରୋବ୍ଲେମ୍ ହେଉଛି ଆରୁ ଏ ଖାଦରା ବହୁଛି। ଦେଖନ୍ତୁ ଆଜ୍ଞା, ପାଣି ପବନ କେତେ ଜମେ ରହୁଛି ହେନେ, କେଚୁଆ ଫେଚୁଆ ସବୁ ତ ରହୁଛି ହେନେ, ଆରୁ ଛାଣିକିନା ଖୋଜୁ ପୁଣି ତ ବାହାରୁଛି ନା। ଦଶ ବାର ଜଣ ମଲେ ନା ଆଜ୍ଞା, ଆମକେ ପାଣି ଲାଗି ଟ୍ୟାଙ୍କ ଏବେ ଅସୁବିଧା ହେଉଛେ, ଟ୍ୟାଙ୍କ ଟଙ୍କା ଯୋଗେଇ ଦିଅନ ଆରୁ। ହଁ, ଔଷଧ ପତ୍ର କିଛି ନାଇଁ ମିଳି ଆଜ୍ଞା, କାଗଜ ପତ୍ର ସବୁ ଦେଇଥିଲୁ। ଆମ ନଲଚା ଖେଦରା ବାହାରୁଛେ, କେଚୁଆ ବାହାର ହଉଛେ, ଆରୁ ଖୁବ ଅବସ୍ଥା ହେଇଯାଉଛେ। ପାଣି କାଜି ଆମେ ଖୁବ ଗୋଲଗୋଲା ହେଇଯାଉଛୁ। ମାନେ ଯୋଉଛ ହସ୍ପିଟାଲ ଫୁନି ଯାର ଭାଗ୍ୟ ଛିଡ଼ି ପଡ଼ିଲେ ତିନି ଚାରିଟା ଲୋକ ମରିଗଲେ ନା, ମୁଁ କରିଦେବି ବଲଛ ତା ତ ନି କରବାର ନା। କିଡ଼ନୀ ରୋଗର କାରଣ ହେଉଛି ପାନୀୟ ଜଳ। ଗାଁରେ ଥିବା ଏହି ଦୁଇଟି ନଳକୂପ ମେଣ୍ଟାଏ ଲୋକଙ୍କ ଶୋଷ, କିନ୍ତୁ ଲୋକେ କହୁଛନ୍ତି ଏହି ନଳକୂପ ପାଣି ପିଇ ହିଁ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପାଣି ପରୀକ୍ଷା କରିବାକୁ ବର୍ଷ ବର୍ଷ ଧରି ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଗାଁ ଲୋକେ, କିନ୍ତୁ ନା ସ୍ୱାସ୍ଥ୍ୟ ବିଭାଗ ଆସିଛି ନା କରାଯାଇଛି ପାନୀୟ ଜଳ ପାଇଁ ବିକଳ୍ପ ବ୍ୟବସ୍ଥା। ଏବେ ଗାଁ ଲୋକଙ୍କ ଭୋଟ ବର୍ଜନ ଧମକ ପରେ ପ୍ରଶାସନର ନିଦ ଭାଙ୍ଗିଛି। ଧର୍ମଗଡ଼ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଶୀଘ୍ର ଏକ ମେଡିକାଲ ଟିମ୍ ଗାଁକୁ ପଠାଯିବ, ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହ ଚିକିତ୍ସା ବ୍ୟବସ୍ଥା ଓ ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା ବି କରାଯିବ। ଗାଁ ଦଶ ବାର ଜଣ ଖରାପ ହେଲେ ନା, ଏବେ କିନ୍ତୁ ଆର ଦୁଇଟା ପେସେଣ୍ଟ ଅସନ୍ତା, ଖାଲି ପ୍ରୋବ୍ଲେମ୍ ପାଣି ବିଷୟ ନ ହେଉଛି। ଆମର ଗାଁକେ କିଛି ସାହାଯ୍ୟ କିଛି ନେଇ, ମୋର ହେଦେ ସ୍ୱାମୀ ବି ଖରାପ ହେଲେ ବରହମପୁରେ ଆଜ୍ଞା, ଛୁଆ ଦୁଇଟା ଅଛେ, ମୋର ଛୁଆ ବିଷୟରେ ବି କେନ୍ ସରକାର ଜାଣିଲେନି କେନି, ମୁଁ ଏବେ କେଁ କରିବି କିଛି କିଛି ନି। ସେ 20,000 ବି ନେଇ, ସେ ଭତ୍ତା ବି ନେଇ, ଏବେ ଯେନ୍ 2,000 ପଇସା ପଡ଼ୁଥିଲା ସେଟା ବି ନେଇ, ମୋତେ କିଛି ସହଯୋଗ ଦେବେ କି ନେଇ ଦେବେ। ପେନ୍ରୁ ବାହାରୁଛେ ଆଜ୍ଞା, ଆମେ ତ ପେନ୍ ନଳଟୁଆ ପେନ୍ ଖୋଉଛୁ, ଆମକେ ନଦୀ ପେନ୍ ଦେବା କଥା ଦରକାର, ଆମକେ ନଦୀ ପେନ୍ ଦିଅ, ତ କିଛି ନି କିଡ଼ନୀ ବାଣ ବାଜିଛେ ବୋଲଛନ୍ କହୁଛନ୍। ନଦୀ ପାଣି ଅତି ଶୀଘ୍ର ସରକାର ଆମକେ ଯୋଗେଇ ଦେବାକେ ପଡ଼୍ବା, ନଚେତ୍ ଆମର କଥା ନି ଶୁନ୍ବେ। ବେଲେ ବର୍ତ୍ତମାନ ଏବେ ଫୋର୍ ଲାଇନ୍ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଆମର ଗାଁର ଲୋକ ସମସ୍ତଙ୍କୁ ଧରିକି ଯାଇକରି ଆମେ ରାସ୍ତା ଆନ୍ଦୋଳନ କରମୁ। ଏ ପର୍ଯ୍ୟନ୍ତ ସେପରି କିଛି ଖବର ତ ଆମ ପାଖକୁ ଆସିନି, ତଥାପି ଆପଣଙ୍କ ଠାରୁ ସେଇ ଖବର ପାଇଲା ପରେ ମୁଁ ପର୍ଲା ମେଡ଼ିକାଲ ଅଫିସରଙ୍କୁ ଅବଗତ କରେଇଛି ଏବଂ ତାଙ୍କୁ ବି କହିଛି ଯେ ସେ ବିଷୟରେ ଇନକ୍ୱାରି କରିବେ ଏବଂ କେତେକ ରୋଗୀ ଅଛନ୍ତି, କିଡ଼ନୀ ରୋଗୀ ମାନେ ପ୍ରକୃତରେ କିଡ଼ନୀ ରୋଗୀ କେତେ ଜଣ ଅଛନ୍ତି ଏବଂ ସେମାନଙ୍କର କେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର ସେ ବିଷୟରେ ସେମାନେ ଯଦି ଆମ ପାଖକୁ ଆସି କହିବେ ଆମେ ତାର ବ୍ୟବସ୍ଥା କରିବୁ। ରାଜ୍ୟବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବସୁଧା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏମିତି କେତେ ଯୋଜନା ଚାଲୁଛି, କିନ୍ତୁ ରାଜ୍ୟରେ ଚବିଶ ବର୍ଷ ଧରି କ୍ଷମତାସୀନ ବିଜେଡି ଶାସନରେ ଏସବୁ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି ତାର ପ୍ରମାଣ ହେଉଛି ଧର୍ମଗଡ଼ର ଏହି ଗାଁ ଓ ଏ ଗାଁ ଲୋକଙ୍କ ଅବସ୍ଥା। ଗୋଟିଏ ପଟେ ପାଣି ମୁନ୍ଦେ ପାଇଁ ଲୋକଙ୍କ ସଂଘର୍ଷ, ଅନ୍ୟପଟେ ବିକାଶ ନାଁରେ ମାଳମାଳ ମିଛ ପ୍ରଚାର କରୁଛନ୍ତି ବିଜେଡି ସରକାର। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।